ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶାସ୍ତ୍ରରେ ସୁନ୍ଦର ଭାବରେ ବର୍ଣ୍ଣନା ଅଛି କେଉଁ କେଉଁ ସମୟରେ ଭୋଜନ କରିବା ନିଷେଧ। ନା ରବୀନ୍ଦ୍ର ରାହୁ ହରି ଜନ୍ମ କାଳେ, କନ୍ୟା ପ୍ରଦାନେନ ସୁରପୂଜନେଶ୍ଚ, ପ୍ରାଣ ପ୍ରୟାଣେ ହରିବାସରେ ବା ଯସ୍ୟାନ୍ନ ଗର୍ଭୋ ନରକଂ ପ୍ରୟାତି। ରବୀନ୍ଦ୍ର ରାହୁ, ସୂର୍ଯ୍ୟ ପରାଗ, ଚନ୍ଦ୍ରଗ୍ରହଣ, ହରିବାସରେ ବା ଜନ୍ମାଷ୍ଟମୀ ଦିନ, କନ୍ୟାକୁ ପ୍ରଦାନ କରିବା ସମୟରେ, ସୁରପୂଜନେଶ୍ଚ ଦେବପୂଜା କରିବା ବେଳେ, ପ୍ରାଣ ପ୍ରୟାଣ ସମୟରେ ଏବଂ ଏକାଦଶୀ ଦିନ ଯେଉଁ ବ୍ୟକ୍ତି ଭୋଜନ କରିଥାଏ ସେ ନର୍କ ଗ୍ରହଣ କରେ, ନର୍କକୁ ଯାଏ, ନର୍କକୁ ଆଗମନ କରେ। ଏ ହେଉଛି ଶାସ୍ତ୍ରର ଏକ ସିଦ୍ଧାନ୍ତର କଥା, ଏକ ବର୍ଣ୍ଣନାର କଥା। ତେଣୁ ହେ ସଜ୍ଜନ, ୟାକୁ ଠିକ୍ ଭାବରେ ଆପଣ ପରିଚାଳନା କଲେ ଆପଣ ନିଶ୍ଚିତ ଭାବରେ ନର୍କରୁ ଉଦ୍ଧାରରୁ ଗତିରୁ ନିସ୍ତାରଣ ହେବେ।